ୟୁଜରଙ୍କ ପାଇଁ ଖୁସି ଖବର, ମାଇକ୍ରୋ ବ୍ଲଗିଂ ଆପ୍ରେ ଆସିବାକୁ ଯାଉଛି କଲିଂ ସୁବିଧା। ବିନା ଫୋନ୍ ନମ୍ବରରେ କରିହେବ ଅଡିଓ ଓ ଭିଡିଓ କଲ। ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସ ମୁଖ୍ୟ ଏଲନ୍ ମସ୍କଙ୍କ ବଡ଼ ଘୋଷଣା। ହ୍ୱାଟ୍ସଆପ୍, ମେସେଞ୍ଜର, ଇନ୍ଷ୍ଟାଗ୍ରାମ ଭଳି ଏକ୍ସରେ ଆସିବାକୁ ଯାଉଛି କଲିଂ ଫିଚର। ଏଣିକି ୟୁଜର୍ସମାନେ ଏ ସାଇଟ୍ରେ ଅଡିଓ ଓ ଭିଡିଓ କଲ୍ର ସୁବିଧା ପାଇପାରିବେ। ଏ ସୁବିଧା iOS, Android, Mac ଓ PCରେ ଉପଲବ୍ଧ ହେବ। ଏନେଇ ୟୁଜର୍ସକୁ କୌଣସି ମୋବାଇଲ୍ ନମ୍ବରର ଆବଶ୍ୟକତା ନାହିଁ ବୋଲି କହିଛନ୍ତି କମ୍ପାନୀ ମୁଖ୍ୟ। କିଛିଦିନ ତଳେ ଏକ୍ସର ଡିଜାଇନର ଆଣ୍ଡିଆ କୋନ୍ୱେ ଏକ୍ସ ପ୍ଲାଟଫର୍ମରେ କଲିଂ ଫିଚର ଆସିବାକୁ ଯାଉଛି ବୋଲି ସୂଚନା ଦେଇଥିବା ବେଳେ ଏଲନ୍ ମସ୍କର ଆଜି ଏ ବଡ଼ ଘୋଷଣା। ଏସବୁ ସୁବିଧା କେବଳ ଫେସବୁକ୍, ଇନ୍ଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ଉପଲବ୍ଧ ରହିଥିବା ବେଳେ ବର୍ତ୍ତମାନ ଏକ୍ସ ମଧ୍ୟ ନିଜର ୟୁଜର୍ସମାନଙ୍କୁ ଏ ସୁବିଧା ପ୍ରଦାନ କରିବାକୁ ଯାଉଛି। ପୂର୍ବରୁ ଏକ୍ସକୁ ଚ୍ୟାଲେଞ୍ଜ ଦେଇ ମେଟା ପକ୍ଷରୁ ଥ୍ରେଡ୍ର ଲଞ୍ଚ କରାଯାଇଥିବା ବେଳେ ଏକ୍ସର ଏହି ନୂଆ ଫିଚର ମାର୍କ ଜୁକନବର୍ଗଙ୍କ ପାଇଁ କାଉଣ୍ଟର ସଦୃଶ ହୋଇଛି। ଏକ୍ସ ବିଶ୍ୱର ସବୁଠୁ ଲୋକପ୍ରିୟ ମାଇକ୍ରୋ ବ୍ଲଗିଂ ସାଇଟ୍ ହୋଇଥିବା ବେଳେ ଏହାର ୟୁଜର୍ସଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ। ଏହି କାରଣରୁ ଏହି ଫିଚର ବେଶ୍ ଗୁରୁତ୍ୱ ବହନ କରିବ ବୋଲି କମ୍ପାନୀ ଆଶା ରଖୁଛି। କିଛିଦିନ ତଳେ କମ୍ପାନୀ ସିଇଓ ଲିଣ୍ଡା ୟାକାରିନୋ କହିଥିଲେ ଯେ ଏଭଳି ଫିଚର ପ୍ଲାଟଫର୍ମର ଯୋଗାଯୋଗ ବ୍ୟବସ୍ଥାକୁ ବୃଦ୍ଧି କରିବା ସହ ବ୍ୟବହାରକାରୀଙ୍କୁ ପରସ୍ପର ସହ ଯୋଡ଼ିବା ପାଇଁ ଅଧିକ ସୁଯୋଗ ପ୍ରଦାନ କରିବ। ଏବେର ଏକ୍ସ ପୂର୍ବରୁ ଟ୍ୱିଟର ନାମରେ ଲୋକପ୍ରିୟ ଥିବାବେଳେ ଏଲନ୍ ମସ୍କ ଏହାକୁ ଅଧିକାର କରିବା ପରେ ବିଭିନ୍ନ ସମୟରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି। ଏବେ କମ୍ପାନୀ ପକ୍ଷରୁ ନୂଆ କଲିଂ ଫିଚର ଆସିବାକୁ ଯାଉଥିବା ବେଳେ ୟୁଜର୍ସମାନେ ଏହାକୁ କିଭଳି ଗ୍ରହଣ କରିବେ ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।